ମୁଖ୍ୟମନ୍ତ୍ରୀ କହିଛନ୍ତି ଏବେ ଯେଉଁ ଯୁଗଟା ହେଉଛି ସେଇଟା ହେଉଛି ଭିଜନ ରହୁଛି SHG ଟୁ SME, କେମିତି ମହିଳା SHG ମାନେ ଉଦ୍ୟୋଗୀରେ ପରିଣତ ହୋଇପାରିବେ। ସୋ ଉଦ୍ୟୋଗୀରେ ପରିଣତ କରିବା ପାଇଁ ତାଙ୍କୁ ଉଚ୍ଚ କ୍ୱାଲିଟିର ଟ୍ରେନିଂ ଗୋଟେ ବହୁତ ଆବଶ୍ୟକ। ତ ସେଇଥିପାଇଁ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର ସାଙ୍ଗରେ ଟାଇଅପ୍ କରିଛୁ। ଏଇ ଯେଉଁ ପ୍ରୋଗ୍ରାମ୍ଟି ଆଜି ହେଲା, ଏଇଟା ହେଲା ଗୋଟେ ଓଡ଼ିଆ ବ୍ରାଇଡ଼ାଲ ମେକଅପ୍ ଉପରେ ଗୋଟେ 30 ଦିନର ପ୍ରୋଗ୍ରାମ। ଆଉ ଏଠି ଆପଣ ଦେଖିଥିବେ SHG ମାନେ ପୁରା ଓଡ଼ିଶାରୁ ଆସିଛନ୍ତି। ସୋ ଆମେ ଏମିତି ସବୁ ପ୍ରୋଗ୍ରାମ୍ ପ୍ରତ୍ୟେକଟି ବ୍ଲକ୍ରେ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ସ୍କିଲ୍ ଡିପାର୍ଟମେଣ୍ଟର ସହଯୋଗରେ କରିବୁ, ଯେଉଁଟାରେ କି ଫୋକସ୍ ରହିବ ମାର୍କେଟକୁ ରିଲେଟେଡ୍। ଯେଉଁ ଟ୍ରେନିଂ ହୋଇପାରିବ, ଯେଉଁ ଟ୍ରେନିଂରେ ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇପାରିବେ, ନିଜେ ଘରେ ବସିକି ସେମାନେ ବି ବ୍ୟବସାୟ କରିପାରିବେ। ସୋ ବ୍ୟୁଟି, ବେକରୀ, ଆଗ୍ରି ଅଣ୍ଟରପ୍ରେନିୟରସିପ୍, ହୋଟେଲ କେମିତି ଚଲାଇ ପାରିବେ, ହୋଟେଲ ଇଣ୍ଡଷ୍ଟ୍ରି, ତ ସେଇଗୁଡ଼ା ହେଲା ସବୁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଥିରେ ନିଶ୍ଚୟ ୱାର୍ଲଡ ସ୍କିଲ୍ ସେଣ୍ଟର ଆମର ଗୋଟେ ଭଲ ପାର୍ଟନର, କାହିଁକି କ୍ୱାଲିଟି ଟ୍ରେନିଂ ସେମାନେ ଦେଉଛନ୍ତି। ଆଉ ଆପଣମାନେ ଦେଖିଥିବେ ମହିଳାମାନେ ଯେଉଁମାନେ ଆସିଛନ୍ତି ଏ ଟ୍ରେନିଂ ନେବା ପାଇଁ, ସେମାନେ ବହୁତ ଖୁସି ଆଉ ବହୁତ ଏମ୍ପାୱାର୍ଡ ଫିଲ୍ କରୁଛନ୍ତି।